କୌଣସି ଏକ ସହରର ଚାରି ଛକ ଉପରେ ଛିଡ଼ା ହୋଇ ଥରେ ଗଣିବାର ପ୍ରୟାସ କରନ୍ତୁ ତ। ସେଠି ଯାଆସ କରୁଥିବା ଚେହେରା ଗୁଡ଼ିକ ମଧ୍ୟରୁ କେତୋଟି ଚେହେରାରେ ପ୍ରଫୁଲ୍ଲତା ଭରି ରହିଛି? 2-4ଟି କିମ୍ବା 5ଟି। ଦିନକୁ ଦିନ ଆମେ ବଡ଼ ହେବା ସହ ଆମର ହସ ଖୁସି ତଥା ଆନନ୍ଦ କୁଆଡ଼େ ସବୁ ହଜି ଯାଉଛି। ସୁଖୀ ଓ ଆନନ୍ଦମୟ ମଣିଷଟିଏ ହେବା ପାଇଁ ଆମକୁ କ'ଣ କରିବାକୁ ହବ? ଆସନ୍ତୁ ପଚାରି ବୁଝିବା ସଦ୍ଗୁରୁଙ୍କ ଠାରୁ। ଯେତେବେଳେ ସଦ୍ଗୁରୁଙ୍କୁ ଏହି ପ୍ରଶ୍ନ ପଚରାଗଲା ସେତେବେଳେ ସେ ତାଙ୍କର ନିଜସ୍ୱ ଶୈଳୀରେ ଉତ୍ତର ଦେଇ କହିଲେ, ମାନବ ଶରୀର ହେଉଛି ଏହି ପୃଥିବୀର ସବୁଠାରୁ ବିକଶିତ ଯନ୍ତ୍ର। ଆମକୁ ଏହି ଯନ୍ତ୍ରର ନଟ୍ ଓ ବୋଲ୍ଟ ବାବଦରେ ଜାଣିବାକୁ ହେବ ତଥା ଏହାର କାର୍ଯ୍ୟଶୈଳୀ ସମ୍ପର୍କରେ ଜାଣିବାକୁ ହେବ। ଏଥିପାଇଁ ଇନର ଇଞ୍ଜିନିୟରିଂ ଏକାନ୍ତ ଆବଶ୍ୟକ। ପଢ଼ନ୍ତୁ ନ୍ୟୁୟର୍କ ଟାଇମ୍ସ ବେଷ୍ଟ ସେଲର ମାନ୍ୟତା ପ୍ରାପ୍ତ ଇନର ଇଞ୍ଜିନିୟରିଂ ଓଡ଼ିଆ ସଂସ୍କରଣ ଆନନ୍ଦମୟ ଜୀବନର ସୂତ୍ର। ଅଧିକ ଜାଣିବା ପାଇଁ ଦେଖନ୍ତୁ TBW ଓଡ଼ିଶା ଫେସବୁକ୍ ପେଜ୍।